ଆଜ୍ଞା ନମସ୍କାର। ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ବୁଲିବାକୁ। ତାରାତାରିଣୀ ଗୋଟେ ଦେବୀପୀଠ। ଏଠି ଅନେକ ଭକ୍ତ ଆସିଛନ୍ତି। ଆଜି 5ଟି ସଚିବ ବୋଧେ ଆସୁଛନ୍ତି, ସେଥିପାଇଁ ତାରାତାରିଣୀ ପୀଠ ଭାରି ଚଳଚଞ୍ଚଳ ଅଛି। ଆପଣମାନେ ଅନେକ ସମୟରେ ଟିକେ ଭକ୍ତି ମନସ୍କ ହୁଅନ୍ତୁ, ଦେବୀ ମନସ୍କ ହୁଅନ୍ତୁ, ମାଙ୍କୁ ଟିକେ ପୂଜା କରନ୍ତୁ, ନିଜ ଭିତରେ ଭୁଲି ଯାଉଥିବା ମଣିଷ ପଣିଆକୁ ଟିକେ ଜାଗ୍ରତ କରନ୍ତୁ, ଅନ୍ୟମାନଙ୍କୁ ଭଲ ପାଆନ୍ତୁ। ସେଥିପାଇଁ ଏ ମନ୍ଦିରକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଗଞ୍ଜାମ ଜିଲ୍ଲାରେ ଯେଉଁ କିଛି ଦେବାଦେବୀ ପୀଠ ଅଛି ସେ ବିଷୟରେ କିଛି ଶିଖିବା ହୁଅନ୍ତୁ। ଦେଖନ୍ତୁ ଏ ତଳପଟରେ ପାହାଡ଼ଠୁ ଅନେକ ଉଚ୍ଚାରେ ଆମେ ପାହାଡ଼ ଶୀର୍ଷରେ ଅଛୁ। ତଳେ ଅନେକ ଘର, ଏଠି ସୁନ୍ଦର ଦେଖାଯାଉଛି, ସୁନ୍ଦର ପରିବେଶ। ଆପଣମାନେ ଏରୋପ୍ଲେନ୍ରେ ଆକାଶରେ ଉଡ଼ିଲା ପରେ ତଳ ଜିନିଷ ଯେମିତି ସବୁ ଦେଖାଯାଏ, ଘର ଗୁଡ଼ିକ ସବୁ ସେମିତି ଦେଖାଯାଉଛି। ବହୁତ ସୁନ୍ଦର ଜାଗା। ଆମେ ଏବେ ମୋ ପରିବାର ସହ ଆସିଛୁ, ଆମେ ଏବେ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ରହୁଛୁ।